ଆଜି ମୁଁ ମାଟି ଆଉ ଗୋଡ଼ି ପାଣି ମିଶିକି ଦେଖେଇବି। ପାଣିଟି କ'ଣ ହେଲା? ଗୋଳିଆ ହେଇଗଲା? ପାଣିଟି କ'ଣ ହେଲା? ଅପରିଷ୍କାର ହେଇଗଲା। ବର୍ତ୍ତମାନ ଗୋଡ଼ି ପକେଇକି ଦେଖିଲ। କେଉଁ ପାଣିଟି ସଫା ଦିଶୁଛି? ଏ ପାଣିଟି କାହିଁ ସଫା ଦିଶୁନି? ମାଟିଟି ପାଣିଟି ଗନ୍ଧିଆ ହେଇଯାଇଛି, ପାଣିଟା ମଇଳା ଦିଶୁଛି ହେଲା। ଗୋଡ଼ି ପକା ପାଣିଟି ହଁ କେଉଁଟା ସୁନ୍ଦର ଦିଶୁଛି ମୋତେ କହିଲ, ଗୁରୁମା ଦେଖିବେ। ଆଚ୍ଛା।